ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପ୍ରାଥମିକ କୃଷି ସମବାୟ ସମିତିରେ 3 ମାସରୁ ଉର୍ଦ୍ଧ୍ୱ ହେବ ସମ୍ପାଦକ ଚାକିରିରୁ ଅବସର ନେବା ପରେ ନୂତନ ଭାବେ ସମ୍ପାଦକ ନିଯୁକ୍ତି ହୋଇନାହାନ୍ତି। ଏଥିନେଇ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଢୁଆ ପ୍ରାଥମିକ କୃଷି ସମବାୟ ବ୍ୟାଙ୍କରେ ହଜାର ହଜାର ଜମାକାରୀ ରୋଗ ବୈରାଗ୍ୟରେ ପଡ଼ିଥିଲେ କିମ୍ବା କୃଷି କାର୍ଯ୍ୟ କରିବା ନିମନ୍ତେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିନଥିଲେ ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଚାଷୀ କୃଷି ଋଣ, ଧାନ ବିହନ, ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ରେଢୁଆ ପ୍ରାଥମିକ କୃଷି ସମବାୟ ସମିତିରେ ସମ୍ପାଦକ ଶ୍ରୀଯୁକ୍ତ ନିଯୁକ୍ତି କରିବାକୁ ଜିଲ୍ଲା କୃଷକ ସଂଗଠନ ସଭାପତି ଗୋବିନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ବାବାଜୀ ଚରଣ ଜେନା, ବିପିନ ବିହାରୀ ସ୍ୱାଇଁ, ଅଶୋକ କୁମାର ବେହେରା ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ହେଲା ଅଚଳ ହୋଇକି ପଡ଼ିଛି। ମିନି ବ୍ୟାଙ୍କରେ ଲୋକ ରଖିଛନ୍ତି ଜମା, ପଇସା ପାଉନାହାନ୍ତି। ବିହନ ଗୋଟିଏ ଚାଷୀମାନଙ୍କୁ ଯୋଗାଇ ଦେବା କଥା, ବିହନ ବି ମିଳିଲାନି। ଏବେ 2.5 ବର୍ଷ, 2.5 ମାସ ହେଲାଣି ସେକ୍ରେଟାରୀ କେହି ନାହାନ୍ତି, ଦାୟିତ୍ୱରେ କେହି ରଖୁନାହାନ୍ତି, ରହିନାହାନ୍ତି। ବର୍ତ୍ତମାନ ସାର ସମସ୍ୟା, ଚାଷୀଙ୍କର ମୁଖ୍ୟ ସମସ୍ୟା ସାର। ସାର ବି ମଧ୍ୟ କେହି ଚାଷୀ ମୁଠାଇ ପାଉନାହାନ୍ତି, ଯେଉଁଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ। ଏଥିରେ କେହି ସେକ୍ରେଟାରୀ ନଥିବାରୁ ଆମର ଦାବି ରହୁଛି ଯେ କି ରେଢ଼ୁଆ ସୋସାଇଟିରେ ସେକ୍ରେଟାରୀ ଗୋଟିଏ ନିୟୋଜିତ କରାଯାଉ। ଦ୍ୱିତୀୟତଃ, ଲୋକଙ୍କର ୱିଡ୍ରାଲ୍ ଦିଆଯାଉ, ଆଉ ଫର୍ଟିଲାଇଜର ଉପରେ ଫର୍ଟିଲାଇଜର ବି ଦିଆଯାଉ। ବିହନ ତ ପାଇଲୁନି। ତାପରେ ଯଦି ଆମର କିଛି ଏ ବାବଦରେ ଶୁଣା ନଯାଏ, ଆସନ୍ତା 4 ତାରିଖ ମଙ୍ଗଳବାର ଦିନ ଏଠାରେ ଆମେ ଆସି ଚାଷୀମାନେ ଧାରଣାରେ ବସିବୁ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।